ହାଇ ଫ୍ରେଣ୍ଡସ୍, ମୁଁ କବିତା ଆପଣଙ୍କୁ ସ୍ୱାଗତ କରୁଛି ହେଲ୍ଥ ୱିଥ୍ କବିତା ଚ୍ୟାନେଲକୁ। ସୁନ୍ଦର ଓ ଲମ୍ବା ଚୁଟି ସମସ୍ତଙ୍କର ପ୍ରିୟ ହୋଇଥାଏ। କିନ୍ତୁ ଆମେ ପ୍ରତିଦିନ ଏପରି କିଛି କିଛି ଭୁଲ କରିଥାଉ, ଯେଉଁଥିପାଇଁ ଆମ ଚୁଟି ଦିନକୁ ଦିନ ଖରାପ ହେବାକୁ ଲାଗିଥାଏ। ଆଜି ଆମେ ଏହି ଭିଡ଼ିଓରେ ପ୍ରତିଦିନ ଚୁଟିର ଯତ୍ନ ନେଇ ଖୁବ୍ ଶୀଘ୍ର ଚୁଟିକୁ ଲମ୍ବା ଓ ସୁନ୍ଦର କରିବା ପାଇଁ 10ଟି ଟିପ୍ସ ବିଷୟରେ ଜାଣି ରଖିବା। ଆପଣ ଯେତେବେଳେ ବି ଚୁଟି ସଫା କରୁଛନ୍ତି, ଚୁଟି ସଫା କରିବାର ଏକ ଘଣ୍ଟା ଆଗରୁ କିଛି ନଡ଼ିଆ ତେଲରେ ଅଳ୍ପ ଆଲୋଭେରା ଜେଲ୍ ଓ ଗୋଟିଏ ଭିଟାମିନ୍ ଇ କ୍ୟାପସୁଲକୁ ମିକ୍ସ କରି ସ୍କାଲ୍ପ ଓ ଚୁଟିରେ ଭଲ ଭାବରେ ଲଗାଇ ଦିଅନ୍ତୁ। ଚୁଟିର ସବୁ ପ୍ରୋବ୍ଲେମ ସ୍କାଲ୍ପରୁ ହିଁ ଆରମ୍ଭ ହୋଇଥାଏ। ତେଣୁ ଏହି ମିକ୍ସଚରକୁ ସ୍କାଲ୍ପରେ ଭଲ ଭାବରେ ମସାଜ କରିବେ। ଆଲୋଭେରା ଜେଲ୍ ଚୁଟିକୁ ଶୀଘ୍ର ବଢାଇଥାଏ। ଭିଟାମିନ୍ ଇ କ୍ୟାପସୁଲ ସ୍କାଲ୍ପକୁ ମଶ୍ଚରାଇଜ କରିବା ସହ ଚୁଟି ଫାଟିବା ଓ ଚୁଟିର ଡ୍ରାଇନେସକୁ ଦୂର କରିଥାଏ। ଏହି ମିକ୍ସଚରକୁ ଲଗାଇବାର ଏକ ଘଣ୍ଟା ପରେ ଚୁଟିକୁ ଖାଲି ପାଣି କିମ୍ବା ମାଇଲ୍ଡ ଶ୍ୟାମ୍ପୁରେ ଧୋଇ ପାରିବେ। ଚୁଟିକୁ ସଫା କରିବା ଆଗରୁ ପାନିଆରେ ଭଲ ଭାବରେ ଚୁଟିକୁ କୁଣ୍ଡାଇ ଦିଅନ୍ତୁ, ଯେପରି ଚୁଟିରେ ଜମାରୁ ବି ଜଟ ହୋଇନଥିବ। ଏହାଦ୍ୱାରା ଚୁଟି ସଫା କରିବା ସମୟରେ ଉପୁଡ଼ିବାର ସମ୍ଭାବନା ଖୁବ୍ କମ୍ ହୋଇଥାଏ। ଚୁଟି ସଫା କରିବା ସମୟରେ ଶ୍ୟାମ୍ପୁକୁ କେବେ ବି ଶୁଖିଲା ଚୁଟିରେ ଲଗାନ୍ତୁ ନାହିଁ। ଚୁଟିକୁ ପ୍ରଥମେ ଭଲ ଭାବେ ଓଦା କରିଦିଅନ୍ତୁ, ତାପରେ ଶ୍ୟାମ୍ପୁ ଲଗାନ୍ତୁ କିମ୍ବା ଅଳ୍ପ ପାଣିରେ କିଛି ଶ୍ୟାମ୍ପୁକୁ ମିଶାଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। ସେହି ପାଣିରେ ଚୁଟିକୁ ସଫା କରନ୍ତୁ। ଏପରି କଲେ ଚୁଟି ଝଡ଼ିବାର ସମ୍ଭାବନା ଖୁବ୍ କମ୍ ଥାଏ। ଦରକାର ଠାରୁ ଅଧିକ ଶ୍ୟାମ୍ପୁ କେବେ ବି ଚୁଟିରେ ଲଗାନ୍ତୁ ନାହିଁ। ଅଧିକ ଶ୍ୟାମ୍ପୁ ଲଗାଇବା ଦ୍ୱାରା ସ୍କାଲ୍ପର ନେଚୁରାଲ ଅଏଲ କମ୍ ହୋଇ ସ୍କାଲ୍ପ ଡ୍ରାଏ ହୋଇଯାଇଥାଏ। ଫଳରେ ରୁପି ହେବା ସହ ଚୁଟି ଝଡ଼ିଥାଏ। ଦିନକୁ 2ରୁ 3 ଥର ଚୁଟିକୁ ଭଲ ଭାବେ କୁଣ୍ଡାଇବା ନିହାତି ଜରୁରୀ। ଏହାଦ୍ୱାରା ଚୁଟିରେ କମ୍ ଜଟ ହୋଇଥାଏ ଓ ଚୁଟି କମ୍ ଝଡ଼ିଥାଏ। ସ୍କାଲ୍ପରେ ବ୍ଲଡ ସର୍କୁଲେସନ ବଢ଼ିବା ସହ ଚୁଟି ଭଲ ବଢ଼ିଥାଏ। ଯଦି ଆପଣ ଚୁଟିକୁ ଦୁଇଗୁଣା ଶୀଘ୍ର ବଢ଼ାଇବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ ମୁଣ୍ଡକୁ ତଳକୁ କରି ସ୍କାଲ୍ପକୁ ଭଲ ଭାବରେ ମସାଜ କରନ୍ତୁ। ଏପରି କରିବା ଦ୍ୱାରା ମୁଣ୍ଡରେ ଭଲ ରକ୍ତ ପ୍ରବାହ ହେବା ସହ ଚୁଟି ଖୁବ୍ ଶୀଘ୍ର ବଢ଼ିଥାଏ। ଚୁଟିରେ ତେଲ ଲଗାଇବା ସମୟରେ ଚୁଟିର ମୂଳରୁ ଆରମ୍ଭ କରି ପୁରା ଚୁଟିରେ ଭଲ ଭାବରେ ତେଲ ଲଗାନ୍ତୁ। ଖାସ କରିକି ଚୁଟିର ଅଗରେ ଭଲ ଭାବରେ ତେଲ ମସାଜ କରିବେ। ଏହାଦ୍ୱାରା ଚୁଟି ଭଲ ମଶ୍ଚରାଇଜ ହୋଇଥାଏ ଓ ଚୁଟି ଫାଟି ନଥାଏ। ବାହାରକୁ ଗଲାବେଳେ ଚୁଟିକୁ ଭଲ ଭାବରେ ଘୋଡ଼ାଇ ରଖିବା ଉଚିତ। ଅତ୍ୟଧିକ ଖରା ଓ ଧୂଳି ଆମର ଚୁଟିକୁ ଖରାପ କରିଥାଏ। କେବେ ବି ଗରମ ପାଣିରେ ଚୁଟିକୁ ସଫା କରନ୍ତୁ ନାହିଁ କିମ୍ବା ଚୁଟି ଧୋଇବା ପରେ ଚୁଟିକୁ ଶୁଖାଇବା ପାଇଁ କେବେ ବି ଡ୍ରାୟର ୟୁଜ୍ କରନ୍ତୁ ନାହିଁ। ଅତ୍ୟଧିକ ଗରମ ଚୁଟିକୁ ଡ୍ୟାମେଜ ଓ ଡ୍ରାଏ କରିବା ସହ ଚୁଟି ଝଡ଼ିଥାଏ। ଡ୍ରାୟର ଓ ଷ୍ଟ୍ରେଟନର ଯଥା ସମ୍ଭବ କମ୍ ବ୍ୟବହାର କରନ୍ତୁ। ଚୁଟି ଓଦା ଥିବା ବେଳେ କେବେ ବି କୁଣ୍ଡାନ୍ତୁ ନାହିଁ। ଚୁଟି ଓଦା ଥିବା ବେଳେ ମୂଳ କମଜୋର ଥାଏ ଓ ଅଧିକ ଝଡ଼ିଥାଏ। ଏହି ସବୁ ଟିପ୍ସକୁ ବ୍ୟବହାର କରି ଆପଣ ନିଜର ଚୁଟିକୁ ସୁନ୍ଦର ଓ ମଜବୁତ କରିବା ସହ ଖୁବ୍ ଶୀଘ୍ର ଲମ୍ବା କରିପାରିବେ। ଧନ୍ୟବାଦ।